সবসক্রাইব করু এবার আমার চ্যানেল আপ প্রেস করুন কো কু যা লেটেস্ট ভিডিওর নোটিফিকেসন আপন মানুষ সর্বপ্রথমে মিলি নমস্কার বন্ধুগণ ও নমসি ভাই আপনার আমলক পোটে নিডিও বহু বহুত স্বাগত ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଆଗାମୀ ପାଞ୍ଚ ଦିନରେ ଆପଣଙ୍କର କୁଣ୍ଡଳୀରେ ହେବା ପାଇଁ ଯାଉଛି ମହା ପରିବର୍ତ୍ତନ ଆଗାମୀ ପାଞ୍ଚ ଛଅ ସାତ ଆଠ ଓ ନଅ ତାରିଖରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କର ଏହି ଗୋଟେ ଭୁଲ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ମଧ୍ୟ ଦେବ ତେଣୁ ସାବଧାନ ରୁହନ୍ତୁ আও সবুটি ক্ষেত্ৰৰে সাৱধানতা অৱলম্বন কৰিব আৱশ্যকতা ৰজি তে ফ্ৰেণ্ড এই সৈতে আচন্তু জাণিবা এই সময় গ্ৰহকৰ কিপি ৰ এই সময়ৰে কেও কেও যোগ বনিব আৰু তাৰ ফল আপোনালোক ৰাশি উপৰি কি পাৰিব কেও জিনিছকেই আপোনাক এই সময়ৰে সাৱধান ৰ কে আপোনাৰ ভাগ্যশা হ'ব ଫ୍ରେଣ୍ଡସ୍ ଏ ସମୟରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ସ୍ୱାସ୍ଥ୍ୟ କ୍ୟାରିୟର କିପରି ରହିବ ଏ ଦିନରେ ଆପଣଙ୍କର ପାରିବାରିକ ଜୀବନ ଆର୍ଥିକ ସ୍ଥିତି ଆଉ ଧନକୁ ନେଇ ସ୍ଥିତି କିପରି ବ୍ୟତୀତ ହେବ ଏସବୁର ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣମାନଙ୍କୁ ଦେବୁ ତେଣୁ ନିଜର ସମୟରୁ ଟିକେ ସମୟ ବାହାର କରି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ କାରଣ ଭିଡ଼ିଓ ଭିତରେ ଏପରି କିଛି ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି ଯାହାକୁ ଯଦି ଆପଣମାନେ ଧ୍ୟାନର ସହ ଶୁଣିବେ ତ ନିଜର ଜୀବନକୁ ଉପଯୋଗ କରିବେ ତ ଆପଣ ଆପଣଙ୍କର ଜୀବନରେ ଆଗକୁ ଆସୁଥିବା ସବୁ ଅସୁବିଧା ସବୁ ସଙ୍କଟରୁ ବଞ୍ଚି ମଧ୍ୟ ପାରିବେ ଆଉ ନିଜର ଜୀବନକୁ ସୁନ୍ଦର ସୁଖମୟ କୁଶଳପୂର୍ଣ୍ଣ ବନେଇ ମଧ୍ୟ ପାରିବେ ଯଦି କହିବା ତ ଯେଉଁମାନେ ହନୁମାନଙ୍କର ସଚା ଭକ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାଗରେ ଜୟ ହନୁମାନ ବୋଲି ଅବଶ୍ୟ ଲେଖିଦିଅନ୍ତୁ ହନୁମାନ ଭଗବାନ ଆପଣଙ୍କ ଜୀବନର ସବୁ କଷ୍ଟକୁ ଦୂର ମଧ୍ୟ କରିବେ ତ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ବହୁତ ହି ଭଲ ଅମୂଲ୍ୟ ବିଚାରର ସହିତ ଭିଡ଼ିଓକୁ ଆରମ୍ଭ କରିବା ଯଦି ଆମେ କହିବା ତ ସ୍ୱପ୍ନ କାହା ଆଗରେ ଜାଗି ହୋଇକି ରହିନଥାଏ

সেপি ধৈর্য বনিক রাখত সবুলে আগকু বড় ধ্যান কেন্দ্রিত করন্তু ও যাহা বি মিলুছি সে খুশি রুহতু স্বীকার শিকার করা চেষ্টা করতু কারণ সমস্ত বিতি কালিরে এপরি কিছি স্থিতি রই জেবে আমি মজুদ থাউ তো আমি করিবা করার চাই থাকে সেই সবু করি পুন সফলতা বাহন একা সাংগ্রামে আমি ସେଥିପାଇଁ ଯଦି ଆମ ପାଖରେ ବାହାନା ଅଛି ତ ସଫଳତାକୁ ଆମକୁ ଭୁଲିବାକୁ ପଡ଼ିବ ଆଉ ଯଦି ଆପଣ ସଫଳତାକୁ ପାଇବା ପାଇଁ ଚାହୁଁଛନ୍ତି ତ ବାହାନା ବନେଇବା ବନ୍ଦ କରିଦିଅନ୍ତୁ କଥାଟି ବୁଝି ଯାଇଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ଜୟ ହି ଶ୍ରୀକୃଷ୍ଣା ତ ଫ୍ରେଣ୍ଡସ୍ ଆଉ ଗୋଟେ କଥାର ଆପଣ ଧ୍ୟାନ ରଖନ୍ତୁ ଆଗକୁ ଆସୁଥିବା ଏ ଆଗାମୀ ପାଞ୍ଚ ଦିନରେ ନକାରାତ୍ମକ ଗ୍ରହର ପ୍ରଭାବ କାରଣରୁ ଆଗକୁ ଆସୁଥିବା କ୍ରୋଧ ବା ରାଗ ଆପଣଙ୍କର ଜୀବନର ନୌକାକୁ ବୁଡ଼େଇପାରେ ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ କ୍ରୋଧ ତ ଏକଲା ଆସିଥାଏ କିନ୍ତୁ ନିଜ ସହିତ ସବୁକିଛି ନେଇକି ମଧ୍ୟ ଯାଏ ସେଥିପାଇଁ ବହୁତ ହିଁ ସମ୍ଭାଳିକି ଆପଣ ରୁହନ୍ତୁ କୌଣସି କମ୍ପିଟିସନ୍ରେ ଭାଗ ନେବାର ମୌକା ମିଳୁଛି ତ ଭାବି ଚିନ୍ତିକି ନିଅନ୍ତୁ ଅଫିସିଆଲ୍ କାମ ଆପଣଙ୍କର ବନିବ ତା ସହିତ ପେଣ୍ଡିଂ କାର୍ଯ୍ୟକୁ ଆପଣ ପୂରା କରିବାରେ ମଧ୍ୟ ସଫଳ ନଜର ଆସିବେ ବ୍ୟାପାରୀଙ୍କୁ ଅଧିକ ଷ୍ଟକ୍ କିଣିବା ଠାରୁ ବଞ୍ଚିକି ରହିବାକୁ ପଡ଼ିବ ଯୁବାବର୍ଗ ସୋସିଆଲ ନେଟୱାର୍କିଂ ଦ୍ଵାରା ନିଜର ଭଲ ଲାଭ ମଧ୍ୟ କମାଇବେ କିନ୍ତୁ ଧ୍ୟାନ ରଖନ୍ତୁ ଏହାର ଦୁରୁପଯୋଗ ନ ହେଉ ଯେଉଁମାନଙ୍କୁ ହାର୍ଟ ସମ୍ବନ୍ଧିତ ପ୍ରୋବ୍ଲେମ୍ ରହୁଛି ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଅନୁଭବ ହେବ ତ ଖାଦ୍ୟପେୟରେ ମିଠାର ମାତ୍ରାକୁ ଟିକିଏ କମ୍ କରନ୍ତୁ ସୁଗାର ବଢ଼ିବାର ଆଶଙ୍କା ମଧ୍ୟ ରହିଛି ନିଜ ଲୋକଙ୍କ ସହ ତାଳମେଳ ବନେଇକି ଚଲାନ୍ତୁ ବେବଜାରରେ କ୍ରୋଧ ସମ୍ପର୍କକୁ ବିଗିଡ଼ି ମଧ୍ୟ ପାରେ ପ୍ରଭୁଙ୍କର ଶରଣରେ ବସି ଟିକିଏ ସମୟକୁ ବିତାନ୍ତୁ ଅଫିସରେ ପ୍ରୋଜେକ୍ଟକୁ ପ୍ରେଜେଣ୍ଟ କରିବାର ଯଦି ମୌକା ମିଳୁଛି ତ ପୁରା କନଫିଡ଼େନ୍ସର ସହିତ ପ୍ରେଜେଣ୍ଟ କରନ୍ତୁ ইলেকট্রোিক সামান্যে ব্যাপার করুকা লক্ষ আচ্ছা খাসা লাভপ্রা্তি হব বিদ্যার্থী বর্গ সজাগ হয়ে রুহু কোণি বিষয় কু যদি আপনার অসুবিধার লে তো মিত্র কথাবার্তা করে সে সবুক সুঝাইব চেষ্টা করত দাঁতরে কিছু আপনার প্রোবলেম যদি থাকে তো ডেটেলস পরামর্শ নিপরবাহী আপনার হইরা করিপার চিকা কথা নিয়ে আপনার অসুবিধা হয়ে পচিত সময় সাবধান রাখা চেষ্টা করতু ଗୋଟିଏ ଜ୍ଞାନ ବିଷୟରେ ଆମେ ଯଦି ଦେବୁ ତ କେହି ଆପଣଙ୍କର କାମରେ ଆସୁ ବା ନ ଆସୁ ଏ କଥାର ଗ୍ୟାରେଣ୍ଟି ନାହିଁ କିନ୍ତୁ ଆପଣଙ୍କର ପଡ଼ୋଶୀ ଆପଣଙ୍କର କାମରେ ଆସିବେ ଏ କଥାର ବି ଗ୍ୟାରେଣ୍ଟି ନାହିଁ ଆପଣଙ୍କ ସମ୍ପର୍କୀୟ ମଧ୍ୟ କାମରେ ଆସିବେ ଏ କଥାର ଗ୍ୟାରେଣ୍ଟି ନାହିଁ କିନ୍ତୁ ଆପଣ ଯାହା ସଞ୍ଚୟ କରି ରଖିଛନ୍ତି ଆପଣ ଯାହା ଟିକେ ଟିକିଏ ବଞ୍ଚେଇକି ରଖିଛନ୍ତି ତ ସେସବୁ ଆପଣଙ୍କର ଆଗକୁ କାମରେ ଆସିବ କାରଣ କୁହାଯାଏ ଏମିତି যদি কিছু বঞ্চকি রাখবে তো আগক কে আপনার জমা পুঞ্জি হব তে কাহ আগে আপনার সমঝোতা পড়ব না আগক আসুকাব এ পাঁচ দিনের এ প্রয়াস কু নিতি ভাবে আপনার যদি করবে তো আপনার আপনার করজক কমিপারে নচেত বাদ বাদ আপনার পড়ি চাকরি পেশার জড়িত ব্যক্তিবিশেষ কোম্পানি দ্বারা ফুল প্যাকেজ তা তাস্ত যদি আমি ধ্যান দেবার রয়েছে ଆପଣ ଯେଉଁ ବ୍ୟକ୍ତିଙ୍କ ସହ ବହୁତ ଅଧିକ ଆଶା ଲଗାଇକି ରଖନ୍ତି ସେ ଆପଣଙ୍କ ଜୀବନକୁ ଭଲ ବନେଇବେ ପରିବର୍ତ୍ତନ ମଧ୍ୟ ନେଇକି ଆସିବେ ଆଉ ଆପଣଙ୍କର ଦୁଃଖର ମଧ୍ୟ କାରଣ ବନିବେ ତେଣୁ ଆପଣ ସାବଧାନ ରୁହନ୍ତୁ ଅଧିକ ମହମାୟାରେ କାହା ଉପରେ ଆଶା ରଖନ୍ତୁ ନାହିଁ କାରଣ ଯେତେ ଅଧିକ ଆପଣ ଆଶା ରଖିବେ ଯେବେ ଆଶା ଭାଙ୍ଗିବ ସେତେ ଅଧିକ ଅସୁବିଧା ଆପଣଙ୍କୁ ଭୋଗ ମଧ୍ୟ ହେବ ଆପଣଙ୍କ ଘରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ ମନରେ ପ୍ରସନ୍ନତା ମଧ୍ୟ ବନିବ ସୁଖଦ ପରିଣାମ ଆପଣଙ୍କୁ ଖୁସି ଦେବ ଅଳସୁଆ ଅଧିକ ଜ୍ଞାନକୁ ବଢ଼େଇବାର ନାହିଁ ଅଫିସିଆଲ୍ କାମ କାର୍ଯ୍ୟର ପ୍ଲାନିଂ ଆପଣ ପୂର୍ବରୁ ହିଁ କରିନେବେ ଅଚାନକ କାମ ବଢ଼ିବାର ଆଶଙ୍କା ମଧ୍ୟ ରହିଛି ଆଇଟି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ପ୍ରୋଜେକ୍ଟ ମଧ୍ୟ ମିଳିପାରେ ତା ସହିତ କେବେ କେବେ ଏମିତି ହେବ କି ମଣିଷ ଟିକିଏ ଧନ କମେଇଲା ପରେ ସମ୍ଭାଳିକି ଚାଲିବାର ରହିଛି ତାପରେ ଆପଣଙ୍କୁ ଲାଗିବ କି ଆପଣ ପୁରା ଦୁନିଆକୁ ଜିତି ନେଇଛନ୍ତି ଯଦି ଆପଣ ଆପଣଙ୍କ କାର୍ଯ୍ୟରେ ସଫଳ ହେବେ ତ ଆପଣଙ୍କୁ କେହି କୌଣସି କ୍ଷେତ୍ରରେ ଅଟକେଇ ପାରିବେ ନାହିଁ ଯେହେତୁ ଆମେ ସାଧାରଣ ଇନ୍ସାନ୍ ତ କେଉଁ କଥାର ଆମକୁ ଘମଣ୍ଟ ରହିବ ସବୁ କାର୍ଯ୍ୟକୁ ଭାବି ଚିନ୍ତି ଆମେ କରିବା ବିଦ୍ୟାର୍ଥୀଙ୍କର ସ୍ଥିତିରେ ମଧ୍ୟ ବହୁ ପରିବର୍ତ୍ତନ ଆସିବ ଏମିତିରେ ଯଦି ଆମେ କହିବା ମନର ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଅଚାନକ ଭ୍ରମଠାରୁ ଦୂରେଇ ରହିବାର ଆବଶ୍ୟକ ରହିଛି ପରିଜନଙ୍କ ସହ ତାଳମେଳ ଭଲ ରହିବ ତାଙ୍କ ସହିତ ସମୟ ବ୍ୟତୀତ କରନ୍ତୁ ଶୁଭ ଚିନ୍ତକଙ୍କର ପରାମର୍ଶ ନେବା ପାଇଁ ଚେଷ୍ଟା କରନ୍ତୁ ସତ୍ସଙ୍ଗ ଧାର୍ମିକ ଜିନିଷରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେଉଁମାନେ ସେଲ୍ ସମ୍ବନ୍ଧୀୟ ଜବ୍ କରୁଛନ୍ତି ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଆପଣ ସଫଳ ହେବେ ପ୍ରୟାସରେ କମି ଆଦୌ ବି ଆପଣ ରଖନ୍ତୁ ନାହିଁ ସନ୍ତାନଙ୍କ ଦ୍ଵାରା ଏପରି କାମ ଆପଣଙ୍କର ହେବ ଯେଉଁ କାରଣ ପାଇଁ ଆପଣଙ୍କର ମାନ ସମ୍ମାନ ବଢ଼ିବ ଆଉ ଆପଣଙ୍କର ମାନ ସମ୍ମାନ ଯେବେ ବଢ଼ିବ ତ ପିତାମାତାଙ୍କର ଗର୍ବ ଅଧିକ ବଢ଼ିଯିବ ତ ସେଥିପାଇଁ କହିବା ମାତାଙ୍କର ପୁରା ସହଯୋଗ ସାନ୍ନିଧ୍ୟଳିବା କାରଣରୁ ସବୁ କାମକୁ ଆପଣ କରି ମଧ୍ୟ ନେବେ ଅସୁବିଧାକୁ ସାମ୍ନା ମଧ୍ୟ କରିବେ କିନ୍ତୁ କାର୍ଯ୍ୟରେ ଯେହେତୁ ଛୋଟ ମୋଟ ପ୍ରୋବ୍ଲେମ୍ ଲାଗିବ ତ ଛୋଟ ମୋଟ ଯାତ୍ରାରେ ଆପଣଙ୍କୁ ଯିବାକୁ ପଡ଼ିପାରେ ଆଉ ସମ୍ପତ୍ତିକୁ ନେଇ ବାଦ ବିବାଦ ମଧ୍ୟ ବଢ଼ିପାରେ ଏମିତିରେ ସାବଧାନ ଆପଣ ରୁହନ୍ତୁ ଗୁପ୍ତ ଶତ୍ରୁ ଆକ୍ରମଣ କରିପାରନ୍ତି ବିନମ୍ର ରୁହନ୍ତୁ ଇମାନଦାରୀର ସହ ଚାଲନ୍ତୁ ଭେଦ ଭାବର ସହ କାହାକୁ ଦେଖନ୍ତୁ ନାହିଁ ଏମିତି କରିବା ଦ୍ୱାରା ଭଗବାନଙ୍କର ସ୍ଵୟଂ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଓ ଆପଣଙ୍କ ଜୀବନ ଖୁସିରେ ମଧ୍ୟ କଟିଯିବ ସବୁ ମନୋକାମନା ଆପଣଙ୍କର ଶୀଘ୍ର ହିଁ ପୂର୍ଣ୍ଣ ହେବ କୁଣ୍ଡଳୀରେ ଯଦି ରାହୁ କେତୁ କିମ୍ବା ଶନିଙ୍କ ଦୋଷ ରହିଛି ତ ସବୁଦିନ ରାତିର ଶେଷ ରୁଟିରେ ତେଲ ଲଗାଇ କଳା କୁକୁରକୁ ଖାଇବାକୁ ଦିଅନ୍ତୁ ଏପରି କରିବା ଦ୍ୱାରା ସବୁ ଅସୁବିଧା ଦୂର ହେବ ତା ସହିତ ଘରେ ସୁଖ ଶାନ୍ତି ମଧ୍ୟ ରହିବ ଯଦି ସମ୍ଭବ ହେଉଛି ସବୁ ଅମାବାସ୍ୟାରେ ଚାଉଳର ଖିରି ବନାଇକି ରୁଟିର ଛୋଟ ଛୋଟ ଟୁକ୍ରାକୁ ସେ କ୍ଷୀରିରେ ଢାଳିକି ଆପଣ ଗରିବ ଲୋକଙ୍କୁ ଦିଅନ୍ତୁ ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିରୁ ଆପଣଙ୍କୁ ବିନାଶ ମିଳିବ ଶୁଭଫଳ ପ୍ରାପ୍ତି ହେବ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଆଉ ଯଦି ଚ୍ୟାନେଲ୍ରେ ନୂଆ ଆସିଛନ୍ତି ତ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଧନ୍ୟବାଦ